ଇ ମ୍ୟାଚ୍ ନା ବୁଝି ନବୁ ଆଉ ଧରା ପଡ଼ବା କେନ୍ତା ଗୋଟେ ପ୍ଲାନ୍ କରବାର ପଡ଼ବା କଥାଟେ ଶୁଣ ତ 32 ଟଙ୍କା ଟିକେ ଦେ ତ ମୋଦି ବାପା 32 টাকা করবো अरे बेटा कोथा रे भूत बाबुर माँ 32 टका दे बाप रे ये सुनो तो हाँ 32 15 जीवो तो हाँ 32 टଙ୍କା ଦେଉଲ ଇହାଦେ ସାଙ୍ଗେ ସାଙ୍ଗେ ଗାଧେଇମି सते तो ସତେ ଯିମି हरसी जा ହଁ ଯିମି ଗାଧେଇରେ ଆଉ ଯା ଦେଖବୁ हाँ जा जल्दी जा ହଁ ଓ ଦାଦା 32 ଟଙ୍କା କାଁ କରିବୁ 32 ଟଙ୍କା ଖୁଲା ମୋର ଟିକେ ପିଇମା ମୋ ଜଲ୍ଲାଟା ନାହେଲେ ଗାଧେଇ ପାରବୁ ଏତେ ଥଣ୍ଡାରେ ଦେଖୁଛୁ କେନ୍ତା ଲାଗୁଛି ମତେ ଇଏ ଚାଲ ସେନେ ଛାକେ ଛାକେ ମାରମା ଚାଲ ଚାଲ ଆଜିମା